ମାମି ଶୁଣୁନୁ, କେତେ ଆହୁରି ଗୋଟେ ଜବ୍ ପାଇଁ ଖୋଜିବ ବୋଲି ବି କହିଲୁ। ମୋ ବୟସ ପଳଉଛି, ହାତରେ ଟଙ୍କାଟି ନାହିଁ। ଯାହା କିଣିବା ତ ତୁମ ଉପରେ ଡିପେଣ୍ଡ ହେବାକୁ ପଡ଼ୁଛି। ଭାବୁଛି ମୁଁ ପାର୍ଲର ଟ୍ରେନିଂ ନେଇ ପାର୍ଲର ଖୋଲିବି। ମୁଁ ନିଜେ ଯାଉଛି, ଏତେ ଟଙ୍କା ଖର୍ଚ୍ଚ କରୁଛି, ଦେଖୁଛି ସେତେ କେତେ ଭଲ ଇନକମ୍। ଭାବୁଛି ପାର୍ଲର ଟ୍ରେନିଂ ନେବି। କ'ଣ କହୁଛୁ? କ'ଣ ପାଗଳ ନା କ'ଣ? ପାର୍ଲର ଶିଖିବି କହୁଛୁ? ଯାତ୍ରା ଆମେ ଗୌଡ଼ ଜାଣିଛୁ, ଲୋକ ସାହି ପଡ଼ିଶା ଶୁଣିଲେ କ'ଣ କହିବେ ତୋତେ? ଆସିବା ପ୍ରପୋଜାଲ ବି ଆସିବନି, ମ୍ୟାରେଜ ହେଇପାରିନି, ଘରେ ବସିବୁ। କେଉଁ ଜମାନାରେ ରହିଲୁ ମାମି? ନା ନା, ଜମାନା ଯାହା ବି ହଉ, ତୁ ପାର୍ଲର କାମ କରିବୁନି। ତୁ ଚାହୁଁନୁ ମୁଁ କରିବିନି, ବଟ୍ ମୁଁ କରିବି। ତୁ ହଁ କର କି ନା କର, ମୁଁ ପାର୍ଲର ଶିଖିବି ମିନ୍ସ ଶିଖିବି। କୁହନ୍ତୁ ସେମାନେ ଦେଉଛନ୍ତି କି ମୋତେ ଖାଇବା ପାଇଁ? ମୁଁ କରିବି, ଏଇଟା ଫାଇନାଲ୍। ଏଇଟା ହେଉଛି ମୋ ନିଜ କାହାଣୀ। ମୋର ଇଚ୍ଛା ଥିଲା ମୁଁ ନିଜ ପାର୍ଲର ଶିଖିବି, କିନ୍ତୁ ମୋ ଘରେ ସାହି ପଡ଼ିଶା ସମସ୍ତେ ଏହାର ଏଗନେଷ୍ଟ ଥିଲେ। ମୋ ପାଇଁ କାମ ବି ଛୋଟ ବି ବଡ଼ ହୋଇନଥିଲା। ମୋର ଏମ୍ ଥିଲା ମୋ ନିଜ ପାର୍ଲର କରିବି। ମୁଁ କାହା ଅଣ୍ଡରରେ ରହିବାକୁ ଚାହିଁନଥିଲି। ଜବ୍ରେ ଏତେ କଥା ମୋ ଦ୍ୱାରା ହ୍ୟାଣ୍ଡେଲ୍ ହେଉନଥିଲା। ପାର୍ଲର ଟ୍ରେନିଂ ସମୟରେ ଏତେ ଷ୍ଟ୍ରଗଲ୍ ପରେ ମଧ୍ୟ ମୋ ନିଜ ଘରେ ମୋ ମାଆ ବହୁତ କଥା କହିଲା। ସାହି ପଡ଼ିଶା ସେମାନଙ୍କ ତାନା ସବୁକୁ ଇଗ୍ନୋର କରି ଆଗକୁ ବଢ଼ିଲି। ଅନେକ ସମୟରେ ଗ୍ରାହକମାନେ ମଧ୍ୟ ଆମମାନଙ୍କୁ ଅସମ୍ମାନ କରନ୍ତି, କୁହନ୍ତି କାମ ଆସୁନି, ଏହା ଠିକ୍ କରୁନି, ସେ କରୁନି। ସବୁ କାମ ପାଇଁ ଏକ୍ସପିରିଏନ୍ସ ଜରୁରୀ ଥିଲା ସେ ଟାଇମ୍ରେ। ସବୁ କାମ କରୁ ଏକ୍ସପିରିଏନ୍ସ ବି ବଢ଼ିଲା, ନିଜକୁ କନଫିଡେଣ୍ଟ ଫିଲ୍ ବି ହେଲା। ଭାବୁଛନ୍ତି ବି ଏତିକିରେ ସରିଗଲା? ଆହୁରି ବାକି ଅଛି, ଅପେକ୍ଷା କରନ୍ତୁ ପାର୍ଟ 2।